ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣଙ୍କୁ ଆଜିର ଏପିସୋଡ଼ରେ। ଆଜି ଆପଣଙ୍କୁ ମୁଁ ମହାବିନାୟକ ମନ୍ଦିର ଦେଖେଇବି। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମା ଚଣ୍ଡୀ ମନ୍ଦିର ଦେଖେଇଥିଲି, ଚଣ୍ଡିଖୋଲର ଚଣ୍ଡୀ ମନ୍ଦିର ପରେ ଆମେ ଏବେ ଫେରୁଛୁ ଚଣ୍ଡୀ ମନ୍ଦିରରୁ। ଚଣ୍ଡୀ ମନ୍ଦିରରୁ ଫେରି ମହାବିନାୟକ ମନ୍ଦିର ଅଭିମୁଖେ ଯାତ୍ରା କରୁଛୁ। ଆପଣମାନେ ଦେଖିପାରୁଥିବେ କି ଏଇଟା ଚଣ୍ଡୀ ମନ୍ଦିରର ଗେଟ୍। ଆମେ ଏଇଠୁ ବାଁ ପଟକୁ 2 କିଲୋମିଟର, 3 କିଲୋମିଟର ଗଲେ ତ ମହାବିନାୟକ ମନ୍ଦିର ଆପଣ ପାଇପାରିବେ। ତ କିଛି ରାସ୍ତା ଗଲା ପରେ ତ ଆପଣ ମହାବିନାୟକର ପାହାଡ଼ରେ ମହାବିନାୟକ ଅଛନ୍ତି। ଏଇ ଚଣ୍ଡୀ ମନ୍ଦିର ଯୋଉ ପାହାଡ଼ରେ, ମହାବିନାୟକ ମଧ୍ୟ ସେଇ ପାହାଡ଼ରେ। ପାହାଡ଼ର ଯୋଉ ଲମ୍ବା ଡିଫରେନ୍ସ ଅଛି, ସେ ଡିଫରେନ୍ସ ଭିତରେ ଭିତରେ ମଧ୍ୟ ଗୋଟେ ରାସ୍ତା ଅଛି, ଚଣ୍ଡୀ ମନ୍ଦିରରୁ ମହାବିନାୟକ ପାଦ ଚଲା ରାସ୍ତା। କିନ୍ତୁ ସେ ଜଙ୍ଗଲୀ ରାସ୍ତା ହେଇଥିବାରୁ ସେଥିରେ ଯିବା ପାଇଁ ମୁଁ ଆପଣଙ୍କୁ ସଜେସନ୍ ଦେବିନି। ଆପଣ ରୋଡ଼ ରାସ୍ତା, ଭଲ ରାସ୍ତା ଅଛି, ଆପଣ ଯାଇପାରିବେ। ତ ଯେମିତି ଯାଆନ୍ତୁ, ବାଇକ୍ରେ, ଫୋର୍ ହ୍ୱିଲରରେ, ଯେମିତି ଆପଣ ଯାଇପାରିବେ। ଆପଣ ଏବେ ହିଁ ଦେଖନ୍ତୁ, ଏଇଠି ବାଁ ପଟରେ ମୁଁ ବଙ୍କେଇକି ସିଧା ମହାବିନାୟକ ଆଡ଼କୁ ଯାଉଛି। ପାହାଡ଼ର ଦୃଶ୍ୟ ଆପଣ ଦେଖନ୍ତୁ, ରାସ୍ତାରେ ପାହାଡ଼ କେମିତି କେତେ ସୁନ୍ଦର ଲାଗୁଛି। ତ ଆପଣ ମାନେ ଏବେ ପହଞ୍ଚିବେ। ଆମେ ପହଞ୍ଚିଗଲୁ, ମହାବିନାୟକ ମନ୍ଦିରରେ ପହଞ୍ଚିଗଲୁ। ପହଞ୍ଚିକି ଏଇଟା ହେଉଛି ମହାବିନାୟକ ମନ୍ଦିରର ତାର ମୁଖ୍ୟ ଦ୍ୱାର, ମୁଖ୍ୟ ପ୍ରବେଶ ଦ୍ୱାର। ଆପଣ ଦେଖନ୍ତୁ, ଆମମାନେ ବହୁତ ଏକ୍ସାଇଟେଡ୍ ମନ୍ଦିରକୁ ଯିବା ପାଇଁ, କାହିଁକିନା ଚଣ୍ଡୀ ମନ୍ଦିର ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ମହାବିନାୟକ ମନ୍ଦିରକୁ ଯିବା ପାଇଁ ମ୍ୟାଡ଼ାମ ପୁରା ରେଡି ଆଉ ଚାଲିଛନ୍ତି। ଆଉ ଆମେ ପହଞ୍ଚିଲୁ ମହାବିନାୟକ ମନ୍ଦିରରେ। ମହାବିନାୟକ ମନ୍ଦିରରେ ଭୋଗ, ଦୀପ, ଫୁଲ ଏସବୁ କିଣି ନେଇ ପହଞ୍ଚିଲୁ, ପୂଜା କଲୁ। ଏଠି ଅନୁମତି ନାହିଁ ମହାବିନାୟକକୁ ଫଟୋ ଭିଡ଼ିଓ କରିବା ପାଇଁ। ତେଣୁକରି ମୁଁ ଆପଣମାନଙ୍କୁ ମନ୍ଦିର ଦେଖାଉଛି। ଆପଣ ମନ୍ଦିର ଦେଖିପାରୁଛନ୍ତି, ଭଲ ସୁନ୍ଦର ସାଜସଜ୍ଜା ହେଇଛି। ମୁଁ ଆପଣଙ୍କୁ ମହାବିନାୟକଙ୍କ ସମ୍ପର୍କରେ କିଛି କହୁଛି। ଓମ୍ ନମ ଶିବାୟ। ମହାବିନାୟକର ଇଏ ସ୍ୱୟମ୍ଭୂ ଲିଙ୍ଗ, ବିରାଟ ବଡ଼ ଲିଙ୍ଗ। ସେ ସମୟାନୁକ୍ରମେ ଧୀରେ ଧୀରେ ବଢ଼ୁଛି। କେମିତି ବଢ଼ୁଛି? ପ୍ରାକୃତିକ ଅବସ୍ଥାରେ ତ ମହାଦେବଙ୍କର କିଛି ଆଶ୍ଚର୍ଯ୍ୟଜନକ ବା କିଛି କୃପା ଥାଇପାରେ, ଅଥବା ପ୍ରାକୃତିକ କାରଣରୁ ମଧ୍ୟ ଶିବଲିଙ୍ଗ ବୃଦ୍ଧି ପାଉଥାଏ। ଏମିତି ବି ଆମ ଦେଶରେ ବହୁତ ଶିବଲିଙ୍ଗ ଅଛନ୍ତି, ତାଙ୍କର ଆକାର ଆକୃତି ବୃଦ୍ଧି କରିଥାନ୍ତି, ଯେଉଁମାନେ ସ୍ୱୟମ୍ଭୂ ଲିଙ୍ଗ। ଇଏ ମଧ୍ୟ ସ୍ୱୟମ୍ଭୂ ଲିଙ୍ଗ, ପାହାଡ଼ରେ ସ୍ୱତଃ ଭାବରେ ବନାଇଛନ୍ତି। ଆଉ ୟାଙ୍କର ନାମ ମହାବିନାୟକ କ'ଣ ପାଇଁ ହେଇଛି ନା, ଏଇଥିପାଇଁ ଯେ ବିନାୟକ କହିଲେ ଗଣେଶ, ମହାବିନାୟକ କହିଲେ ମହାଦେବ ଏବଂ ମା ପାର୍ବତୀ ଏବଂ ଗଣେଶ ସେ ଲିଙ୍ଗରେ ଆପଣମାନେ ଦେଖିବାକୁ ପାଇବେ। ସେ ବିରାଟ ବଡ଼ ଲିଙ୍ଗ। ତ ସେଥିରେ ଆପଣ ମହାଦେବ ଏବଂ ପାର୍ବତୀଙ୍କ ସହିତ ଗଣେଶଙ୍କ ଦେଖିବାକୁ ପାଉଥିବାରୁ ତେଣୁକରି ମହାବିନାୟକ କୁହାଯାଉଛି। ତ ଆପଣ ଯାଇ ପରିବାର ସହିତ ଯାଆନ୍ତୁ, ଦେଖନ୍ତୁ, ଭଲ ଲାଗିବ ଏବଂ ସେଠି ଗୋଟେ ପ୍ରକାର ଆପଣଙ୍କର ପଜିଟିଭ ଏନର୍ଜି ପାଇବେ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆପଣ ଯଦି କିଛି ମନସ୍କାମନା ନେଇ ଯାଇଥାନ୍ତି ସେଠି, ଆପଣ ଭକ୍ତିର ସହିତ ଯଦି ବାବାଙ୍କୁ କିଛି ନିବେଦନ କରନ୍ତି ବା କିଛି ମାଗନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ମୁଁ ମଧ୍ୟ ଆପଣଙ୍କୁ କାମନା କରୁଛି, ଆପଣ ଯାଆନ୍ତୁ, ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଏବେ ଆମେ ଫେରିବା। ଆଉ କହି ରଖୁଛି, ପ୍ରସାଦର ମଧ୍ୟ ବ୍ୟବସ୍ଥା ଅଛି। କ'ଣ ପ୍ରସାଦର? ମନ୍ଦିର ପରିସର ଭିତରେ ମନ୍ଦିର ଟ୍ରଷ୍ଟ ଦ୍ୱାରା ଗୋଟେ ଏକ ପ୍ରସାଦ ସେବନ କେନ୍ଦ୍ର କରାଯାଇଛି, ଯାହାକି ଆମେ ପ୍ରସାଦ ସେବନ କଲୁ। ପର୍ ହେଡ଼୍ 60 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ପେଟ ପୂଜା ଖାଇପାରିବେ। ଭଲ ପ୍ରସ୍ତୁତ କରାଯାଇଛି। ଏବେ ଆପଣଙ୍କୁ ବିଦାୟ ନେବା ପୂର୍ବରୁ ଅନୁରୋଧ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ ଏବଂ ଯଦି କିଛି ଦୋଷ ତ୍ରୁଟି ଥାଏ କିମ୍ବା ଭଲ ଲାଗିଥାଏ, ଯାହା କିଛି ହଉ, ଆପଣ କମେଣ୍ଟସ୍ ଦିଅନ୍ତୁ। କମେଣ୍ଟ କଲେ ହିଁ, ଆପଣମାନଙ୍କ ଭଲ ପାଇବା ମିଳିଲେ ହିଁ ମୁଁ ଆଗକୁ ଆହୁରି ଭିଡ଼ିଓ କରିପାରିବି। ଆପଣମାନେ କମେଣ୍ଟ ନଦେଲେ ମୁଁ ଆଉ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ଆସୁନି ନା। ତେଣୁକରି କମେଣ୍ଟ ଦିଅନ୍ତୁ।